थिला से समाज सेवीटे थिला से जीव प्रेमीटे केबे बंचाए से मनीष जीवन केबे बंचाए पुणी सापर जीवन घूरी बुलू थाए गहन बन जीवजंतु परा तार जीवन। हाँ एठी मु कही रखे कि बाबूंक जुलुम एठी सरीनी से ही समाजसेवी बा जीव प्रेमी अजय भाई को ସାପ କାମୁଡ଼ିଲେ କଣ କରାଯିବ? ହଁ ସେ ବାବଦରେ କୋଉ ସାପ କାମୁଡ଼ିଲେ କଣ ହବ ଆମ ଟିକେ ବାବୁ ମାନଙ୍କୁ ସର୍ଟକଟ ରେ କହିବାକୁ ପଡିବ ରେ। ଆଚ୍ଛା। ତୁ ତ ମୋର ନର୍ସ ଥିଲୁ ସେତେବେଳେ ସାପ କାମୁଡା ବିଭାଗରେ। କିନ୍ତୁ ସେ ବାବଦରେ ପଢିଆ ଯୋଗୁ ମୁଁ ତତେ ନେଇ ଆସିଲି। ତେଣୁ ତୁ ସେ ମତେ ଆଉ କେହି ମିଳିଲେନି ମୁଁ ପଚାଶ ଆସିଲି। ତତେ ଆଉ କେହି ମିଳିଲେନି ଯେ ସେଇ ବାବଦରେ ଟିକେ ବାବୁ ମାନଙ୍କୁ ଟିକେ କହିବରେ ଲାଟୁଆ କଣ କଣ ଜାଣିବାକୁ ଚାହୁଁଛୁ ସେଟା କଣ ଜାଣିବାକୁ ଗୋଟାଏ ସାପ ଯଦି କାମୁଡି ଦେଲା ପ୍ରଥମେ କଣ କରିବାକୁ ପଡିବ? ଏମାନେ ତ ଜାଣିନାହାନ୍ତି କୋଉ ସାପ କାମୁଡିଲା କଣ କଲା। ଏ କଥା ତ ଯୋଉ ସାପ କାମୁଡୁନା କାହିଁକି ଆମେ କିଛି ବ୍ୟସ୍ତ ନ ହୋଇ ସେ ରୋଗୀକି ତୁରନ୍ତ ମେଡିକାଲ ନେଲେ ଭଲ। ଆଚ୍ଛା ଆଚ୍ଛା ହଁ ଆମେ କଣ କରୁଛେ ନା ପାଣି ଢାଳୁଛେ ସୁତୁଲି ବାନ୍ଧୁଛେ ନହେଲେ ନଈ ବାନ୍ଧୁଛେ ତାର ବାନ୍ଧୁଛେ। ନଈ ତାର ବାନ୍ଧିଲେ କଣ ହଉଛି ସେଟା ଟାଇଟ୍ ହେଇଗଲା ସେଟା ଫୁଲିବ ଫୁଲି ଫୁଲି ଯେତେବେଳେ ଜୋର ଫୁଲିବ ଗଣ୍ଠି ସେତେ ଟାଇଟ୍ ହବ ପୁରା ଟାଇଟ୍ ହେଇଗଲା ପରେ ସେଇଟା ଗ୍ୟାଙ୍ଗରିଂ ଯେତେବେଳେ ପରୀକ୍ଷା କରାଯିବ ରକ୍ତଟା ତାର ବିଷ ନଥିବ ନଥିବା ସାପ କାମୁଡି ଦେଇଛି ଲୋକ ଚିହ୍ନିନି ବାନ୍ଧିକି ତାର କଟା ହବ କିଡି ବଡ ଭୟଙ୍କର ଦଶା ଘଟିବ। ସେଥିପାଇଁ ସୁତୁଲି ଫୁତୁଲି ବାନ୍ଧିବାନି ମିଶିନି ପାଚରେ କାଚରେ କାଟିକି ରକ୍ତ କାଢିବାନି ବୁଝିପାରୁଛୁ ଡାଳରେ ଯୋଉ ଝାଡୁଛନ୍ତି ଆଉ ସେଟା ଝାଡିବାନି ନା ଠିକ ଠିକ। ଆଚ୍ଛା ଯଦି ବିଷଧର ସାପ କାମୁଡି ଦେଲା ନାଗ ତମ୍ପ ଆଉ ଏଇ ଯୋଉ ଚନ୍ଦନ ବୋଡା ଇଏ ବୋଡା ତ କାମୁଡିଲେ କିଛି ହବନି। ଇଏ ବୋଡାର ୟାର ବିଷ ନାହିଁ କି ବିଷ ନାହିଁ ଲୋକ ଖାଲି ଖାଲି ଚାଲିବ ଇଏ ଚାଲିବ ଗିଳିବ ଖାଲି ଯୋଉ ଛେଳି ପିଲା ଗୁଳେଇ ହବ କିଛି କାମ ନାହିଁ। ଇଏ କାମୁଡିଲେ କଣ ନ କାମୁଡିଲେ କଣ କିଛି ନାହିଁ। ତେଣୁ ନାଗ ସାପ କାମୁଡିଲେ କଣ ହବ ତମ୍ପ ସାପ କାମୁଡିଲେ କଣ ହବ ଲାଟୁଆ? ଆରେ ନାଗ ସାପ ତମ୍ପ ସାପ ଏମାନଙ୍କ ବିଷ ଏକେ ସିଏ ଦି ଜଣ ଏରା ସବୁ ଯାଉଛନ୍ତି ନିରୋଟକ୍ସିସରେ। ଏରାକ କାମୁଡିଲେ ଆର ବିଷଟା ଟିକେ ଶୀଘ୍ର ଶୀଘ୍ର ଖେଳିବ ରକ୍ତରେ ଶୀଘ୍ର ମିଶିବ। ଆଉ ଯୋଉଟା କହିଲୁ ଚନ୍ଦନ ବୋଡା କଥା ସେଇଟା ହଉଛି ହିମୋଟକ୍ସିସ ତାର ବିଷଟା ଟିକେ ଧୀରେ ଧୀରେ ଖେଳିବ ମନ୍ଥର ଗତିରେ। କିନ୍ତୁ ଗୋଟେ ଲୋକକୁ ଯଦି କାମୁଡି ଦେଲା ତା ଟୋଟାଲ ଶରୀରରେ ବିଷ ଖେଳିବା ପାଇଁ 2.5 ଘଣ୍ଟାରୁ 3 ଘଣ୍ଟା ସମୟ ଦରକାର। ହେଲେ ଲୋକମାନେ କଣ କହୁଛନ୍ତି ନା 15 ମିନିଟ 20 ମିନିଟ ଯାଇନଥିବ ଲୋକ ମରି ଯାଉଛି। ଇଏ ତ କଥା ନୁହଁ। ୟାର କାରଣ ହଉଛି ନିଜର ଧୈର୍ଯ୍ୟ। ସେ ଯେତେ ଧୈର୍ଯ୍ୟ ହେଲା ହାର୍ଟ ବିଟ୍ ତାର ବଢିଲା ରକ୍ତର ଗତିଟା ସ୍ପିଡି ହେଲା ବିଷଟା ଯେତେବେଳେ 2.5 ଘଣ୍ଟାରେ ଖେଳିବା କଥା 1/2 ଘଣ୍ଟାରେ ଖେଳିଗଲା ଲୋକ ମରିଗଲେ। ତେଣୁ ଆମେ ଧୈର୍ଯ୍ୟ ହବାନି ଅଧୈର୍ଯ୍ୟ ହବାନି ପେସେଣ୍ଟକୁ ଅଧୈର୍ଯ୍ୟ କରିବାନି ତୁରନ୍ତ ଆମେ ହସ୍ପିଟାଲ ନେଇଯିବା। ମାଗଣାରେ ପରା ଆଣ୍ଟିଭେନମ ମିଳୁଛି ଡାକ୍ତର ଚିକିତ୍ସା କରିବେ କଣ ଦରକାର? ଆରେ ଲାଟୁଆ ସାପ କାମୁଡି ଦଉ ସାପ କାମୁଡି ଦେଲେ ବିଷଟା ତା ଦେହକୁ ଯାଉଛି ବିଷଟା କଣ କାମ କରୁଛି ଲୋକର ଯେ ତା ବ୍ଲଡ ଫ୍ଲଡ କଣ ହଉଛି ଯେ ଲୋକଟା ସୁଠା ସୁଠା ହେଇକି ବୁଝିଲି ବିଷର ତାର କିଛି ମାନେ ଜିନିଷଟା କଣ ହେଲା ତାର ଗୋଟିଏ ଧର୍ମ ଖାଲି ବ୍ଲଡ ଟାକୁ ସେ ଟେଳା କରିବ ଗୋଟା କରିଦବ ଆଉ ଗତି କରିବନି। ତେଣୁ କିଛି ସମୟ ଭିତରେ ବିଭିନ୍ନ ପ୍ରକାର ସାପ କାମୁଡିଲେ ବିଭିନ୍ନ ପ୍ରକାର ସେଲ ନଷ୍ଟ କରିବ। ଦେହ ମୁଣ୍ଡ କାଠି କାର ଦାନ୍ତ ପାଟି ବିଭିନ୍ନ ଗୋଟିଏ ସେଲ ନଷ୍ଟ କଲେ ବିଭିନ୍ନ ପ୍ରକାର ଅଙ୍ଗ ପଡିବ ଶେଷରେ ସେ ମରିବ ଟୋଟାଲ ଶରୀର ନଷ୍ଟ ହବା ପାଇଁ 2.5 ଘଣ୍ଟାରୁ 3 ଘଣ୍ଟା ବାବା। ଆମେ ଯଦି ତା ପୂର୍ବରୁ ଚିକିତ୍ସା ହେଇଯିବ କିଛି ହବନି। ଲାଟୁଆ ରଣପୁର ମେଡିକାଲରେ ତ ଢେର ବିଷ ଇଞ୍ଜେକ୍ସନ ତୁ ଆଇଛି ସାପ କାମୁଡା ପାଇଁ ହେଲେ ବି ତାକୁ ଦେଇକି ଗୋଡି ପଡା ଯାଉଛି
ମରିକି ଆସୁଛନ୍ତି ଧରିକି ଆସୁଛନ୍ତି ଖାଲି ପୋଷ୍ଟ ଫୋଟ ରିପୋର୍ଟ ପାଇଁ କି କେଡ଼େ ମୂର୍ଖ କହିଲ ଯେ। ଚଣ୍ଡାଳ ଆରେ ବାବାରେ ଆରେ ବାବା ଇଏ ଆଉ କରିବେନି ଆଜ୍ଞା ଇଏ କରିବେନି ସାପଣ କାମୁଡ଼ିଲା ମାତ୍ରେ ତୁରନ୍ତ ସରକାରୀ ମେଡିକାଲ ନେଇକି ତା ବ୍ଲଡ ଫ୍ଲଡ ପରୀକ୍ଷା କରି ତାକୁ ଇଞ୍ଜେକ୍ସନ ଦେବେ କିନ୍ତୁ ପ୍ରଭୁଙ୍କୁ ଡାକିବେ ବାବା ହିନ୍ଦୁ ଲୋକ ନାଟୁଆ ଯେହେତୁ ହିନ୍ଦୁ ଲୋକ ଠାକୁର ଆମର ଅଛନ୍ତି କୋଉ ପୂର୍ବ ପୁରୁଷରୁ ଚାଲିଛି ଠାକୁରଙ୍କୁ ମୁଣ୍ଡିଆ ମାରିବା ଆମ କାମ ଆମେ କରିବା ସେ ଲୋକ କିଛି ହବନି ଅସୁବିଧା ହବନି ଝଡାଝଡି ହେଇକି ଆସିବ ଆମେ ଯୋଉ କଥା କହିଲେ ଆରେ ଲାଟୁଆ ଯଦି ଏ କାନରେ ପୁରା କି ସେ କାନରେ ଛାଡି ଦେଇକି ଯଦି ରଣପୁର ମେଡିକାଲ ଡେଇଁକି ଗୋଡି ପଡା କିଛି ମା ଗଲେ ନା ମୁଁ ନେବେ ଆମର କଣ ଅଛି ଧନ୍ୟବାଦ ଧନ୍ୟବାଦ ଦୌଡ଼ିଆଟେ ଦଉନ ଧନ୍ୟବାଦ ଆରେ ଲାଟୁଆ ଦୌଡ଼ିଆ ଦବନି ଦୌଡ଼ିଆ ନାଇଁ ରେ ବାବୁ ନାଇଁ ଦୌଡ଼ିଆ କୋଉଠି ସରିଗଲା କୋଉ ଏରିଆ କାର ତମର ଆଉ କାଟୁ ମୁଠୁଆ ରାଡ ରାଡ ମୁଡୁ ଉଠୁ ମାଟି କଟା ମାରା ଗା ଗୁଣ୍ଡା ଦେ କାରଣ ତୁମା ରହିଲି ତମ କାଟା କୁମଡ ତା କୁମଡ ଲାଷ୍ଟ କହ ନେଇଗଲି ତମେ କୁଠୁମା କଣେ କାଳ ଯାଉ ଯାଉ ମୁଣ୍ଡ ବଦଲା ଦେ ତ